ପୁରୀ ଶ୍ରୀମନ୍ଦିରରେ ଖୋଲିଲା ଚାରିଦ୍ୱାର। ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। ଚାରିଆଡ଼ୁ ଅନେକ ଭକ୍ତଙ୍କ ସମାଗମ ଏବେ ଲାଗିଛି ପୁରୀରେ। ଭିଡ଼ ଭିତରେ ପଶି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କିନ୍ତୁ ସେ ଖୁସି ଆଉ ଭିଡ଼ ଭିତରେ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ଶ୍ରଦ୍ଧାଳୁମାନଙ୍କ ଭିଡ଼ ଭିତରେ ଘଟିଛି ହୃଦୟ ବିଦାରକ ଘଟଣା, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିପଡ଼ା ଗ୍ରାମର ସୌମ୍ୟ ରଞ୍ଜନ ପରିଡ଼ା, ବୟସ 29 ବର୍ଷ। ଘରେ ମା ବାପା, ସାନ ଭଉଣୀ ଆଉ ନବବିବାହିତା ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ସୌମ୍ୟ ବାବୁ ଜଣେ ଶିକ୍ଷିତ ଯୁବକ, ବିଇଡ଼ି କରି ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଗାଁରେ ଏକ କୋଚିଂ ସେଣ୍ଟର କରିଛନ୍ତି, ସେଥିରୁ ଯେତିକି ରୋଜଗାର ହୁଏ ସେଥିରେ ତାଙ୍କ ପରିବାର ଚଳନ୍ତି। ଆଉ ଗତ 5 ମାସ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୌମ୍ୟ ବାବୁ। କିନ୍ତୁ ବିବାହର ମାତ୍ର ଅଳ୍ପ କିଛି ଦିନରେ ତାଙ୍କ ଜୀବନରେ ଘଟିଛି ବହୁତ ବଡ଼ ଦୁର୍ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନବବିବାହିତା ଦମ୍ପତିଙ୍କ ଜୀବନରେ ଘଟିଛି ଲୋମଟାଙ୍କୁରା ଘଟଣା। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଘଟିଛି ଏମିତି ଏକ ଦୁଃଖଦ ଘଟଣା। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲାଯାଇଛି, ଆଉ ସେଥିପାଇଁ ସୌମ୍ୟ ବାବୁ ନିଜ ପରିବାରକୁ ଧରି ବାହାରିଲେ ପୁରୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସୌମ୍ୟ ବାବୁ ଏକ କାର୍ ଭଡ଼ା କରି ବାପା ମା, ସାନ ଭଉଣୀ ଆଉ ସ୍ତ୍ରୀଙ୍କୁ ଧରି 11:00 ଆସି ପହଞ୍ଚିଲେ ପୁରୀ ବଡ଼ ଦେଉଳରେ। ପୁରା ପରିବାର ମହାପ୍ରଭୁଙ୍କୁ ବହୁତ ଭକ୍ତି କରନ୍ତି ଆଉ ମାନନ୍ତି। ସୌମ୍ୟ ବାବୁଙ୍କ ମା ତ ମହାପ୍ରଭୁଙ୍କୁ ଦେଖିବାକୁ ବହୁତ ବ୍ୟାକୁଳ ଥାନ୍ତି, ମହାପ୍ରଭୁଙ୍କ ପ୍ରତି ଥିବା ତାଙ୍କର ଭକ୍ତି କହିଲେ ନ ସରେ। କିନ୍ତୁ ସେଦିନ ତାଙ୍କ ଭାଗ୍ୟରେ ଅନ୍ୟ କିଛି ଲେଖା ଥିଲା। ଦିନବେଳେ ଟାଣ ଖରାରେ ସେମାନେ ଯାଇ ପହଞ୍ଚିଲେ ବଡ଼ ଦେଉଳରେ। ପୁରୀରେ ବହୁତ ଗହଳି ଥାଏ, ସତେ ଯେମିତି ଜନସମୁଦ୍ର ପାଲଟି ଯାଇଥିଲା ବଡ଼ ଦେଉଳ। ସୌମ୍ୟ ବାବୁ ସମସ୍ତଙ୍କୁ ଧରି ମନ୍ଦିର ଭିତରକୁ ପ୍ରବେଶ କଲେ। ବହୁତ ଗହଳି ସାଙ୍ଗକୁ ଟାଣ ଖରା, ତଥାପି ମନରେ ଖୁସି ଥାଏ ମହାପ୍ରଭୁଙ୍କୁ ଦେଖିବାକୁ। ମନ୍ଦିର ଭିତରେ ବହୁତ ଭିଡ଼ ଥାଏ, ସମସ୍ତେ ପ୍ରାୟ ଅଣନିଶ୍ୱାସୀ ହୋଇଯାଉଥାନ୍ତି। ତଥାପି ସେ ମହାପ୍ରଭୁଙ୍କ ଦୟାରୁ ଧୀରେ ଧୀରେ ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ସମସ୍ତେ। ଏହାପରେ ସମସ୍ତେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ଅଭଡ଼ା ଖାଇବାକୁ ଆନନ୍ଦ ବଜାରକୁ ଗଲେ। କିନ୍ତୁ ସେଠି ଘଟିଗଲା ବହୁତ ବଡ଼ ଅଘଟଣ। ହଠାତ୍ ଏତେ ଗହଳି ଆଉ ଖରାକୁ ସମ୍ଭାଳି ନପାରି ତଳେ ପଡ଼ିଗଲେ ସୌମ୍ୟ ବାବୁଙ୍କ ମା। କ'ଣ ହେଲା ବୋଲି ସୌମ୍ୟ ବାବୁ ଯାଇ ମାଆଙ୍କୁ ଧରି ପକେଇଲେ। ସେତେବେଳକୁ ତାଙ୍କ ମାଆଙ୍କ ଚେତା ନଥାଏ। ମାଆଙ୍କର ଏପରି ଅବସ୍ଥା ଦେଖି ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ ହୋଇଗଲେ। ହଠାତ୍ ମାଆଙ୍କର କ'ଣ ହେଲା ବୋଲି ସୌମ୍ୟ ବାବୁ ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଚେତା ଫେରାଇ ଆଣିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ମାଆଙ୍କ ଚେତା ଫେରିଲା ନାହିଁ। କିଛି ସମୟ ଭିତରେ ସେଠି ଲୋକମାନଙ୍କର ଗହଳି ଲାଗିଗଲା, କ'ଣ ହେଲା ବୋଲି ସମସ୍ତେ ପଚାରି ବୁଝୁଥାନ୍ତି। ଏପଟେ ସୌମ୍ୟ ବାବୁ ମାଆଙ୍କର ଏପରି ଅବସ୍ଥା ଦେଖି ଧୈର୍ଯ୍ୟହରା ହୋଇପଡ଼ିଲେ। କ'ଣ କରିବେ କ'ଣ ନାହିଁ କିଛି ଭାବିପାରୁନଥିଲେ। ମନ୍ଦିରରେ ଡ୍ୟୁଟି କରୁଥିବା କିଛି ପୋଲିସ ଭାଇ ଆସି ଆମ୍ବୁଲାନ୍ସକୁ କଲ୍ କରିଦେଲେ। ସୌମ୍ୟ ବାବୁଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ। କାନ୍ଦି କାନ୍ଦି ବଡ଼ ଦେଉଳକୁ ଚାହିଁ ବିକଳ ହୋଇ ମହାପ୍ରଭୁଙ୍କୁ ଡାକିଲେ। କାନ୍ଦି କାନ୍ଦି କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତେ, ଏ କି ଦଣ୍ଡ ଦେଉଛ ପ୍ରଭୁ, ତୁମ ବଡ଼ ଦେଉଳରେ ମୋ ମାଆଙ୍କୁ ଏମିତି ଅବସ୍ଥାରେ କାହିଁକି ପକେଇଦେଲ ମହାପ୍ରଭୁ, କେତେ ଭକ୍ତି କରୁଥିଲା ସେ ତୁମକୁ, କିନ୍ତୁ ତୁମେ ଆଜି ତା ଭକ୍ତିର ଏମିତି ଫଳ ଦେଲ ମହାପ୍ରଭୁ, ମୋ ମାଆର କ'ଣ ହେଇଛି, ତା ଚେତା କାହିଁକି ଫେରୁନି, କିଛି କର ମହାପ୍ରଭୁ, ତୁମେ ଚାହିଁଲେ ସବୁ ସମ୍ଭବ ହୋଇପାରିବ। ଏତେ ଗହଳି ଭିତରେ ହଠାତ୍ ମୁଁ ତାକୁ କୁଆଡ଼େ ନେଇକି ଯିବି ମହାପ୍ରଭୁ, ତୁମର ଏ ଭକ୍ତ ଉପରେ ଦୟା କର, ତୁମେ ସାହା ନହେଲେ
ମୋ ପରିବାର ଭାସିଯିବ ପ୍ରଭୁ, ମୋ ପରିବାର ଭାସିଯିବ, ମୋ ବାପା, ମୋ ଭଉଣୀ, ମୁଁ, ଆମେ ସମସ୍ତେ କ'ଣ କରିବୁ। ମହାପ୍ରଭୁଙ୍କୁ ଏମିତି କହି ଭୋ ଭୋ ହେଇ କାନ୍ଦି ପକାଇଲେ ସୌମ୍ୟବାବୁ। ତାଙ୍କ କାନ୍ଦ ଦେଖି ସେଠି ଉପସ୍ଥିତ ସମସ୍ତଙ୍କ ଆଖିରେ ଲୁହ ଆସିଗଲା। ମା ପାଇଁ ପୁଅର ଏମିତି ବିକଳ କାନ୍ଦ ଦେଖି ସବୁ ଶ୍ରଦ୍ଧାଳୁମାନେ କାନ୍ଦି ପକାଇଲେ। ବଡ଼ ଦେଉଳରେ ଖେଳିଗଲା ଦୁଃଖର ଲହରୀ। ସମସ୍ତଙ୍କ କାନ୍ଦରେ ସତେ ଯେମିତି ମହାପ୍ରଭୁଙ୍କ ଦୃଷ୍ଟି ପଡ଼ିଗଲା ସୌମ୍ୟବାବୁଙ୍କ ମାଆଙ୍କ ଉପରେ। ଆଉ ବଡ଼ ଦେଉଳରେ ଘଟିଗଲା ଏକ ବିରାଟ ଚମତ୍କାର, ଯାହା କେବେ ଆଗରୁ ଘଟିନଥିବ ସେମିତି ହିଁ ଘଟିଗଲା ବଡ଼ ଦେଉଳରେ। ସୌମ୍ୟବାବୁଙ୍କ ମାଆଙ୍କୁ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସ ଆସି ପହଞ୍ଚିବା ସମୟରେ ସେଠାରେ ଜଣେ ଯୁବକ ଆସି ପହଞ୍ଚିଲେ। ସତେ ଯେମିତି ସେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆସିଥିଲେ। କ'ଣ ହେଲା ବୋଲି ପଚାରି ବୁଝିଲେ ସେ ଯୁବକ ଜଣକ। ଆଉ ଏ କି ଚମତ୍କାର ସେଦିନ ଘଟିଲା ବଡ଼ ଦେଉଳରେ! ସମସ୍ତେ ଚାହିଁ ରହିଲେ, ସମସ୍ତେ ଆଶ୍ଚର୍ଯ୍ୟ ଆଉ ସ୍ତବ୍ଧ ପାଲଟିଗଲେ। ଯାହା କେହି କରିପାରୁନଥିଲେ ସେ ଯୁବକ ଜଣକ କରିଦେଲେ। ହାତରେ ସେ ଯେମିତି ପ୍ରଭୁଙ୍କ ପାଦୁକ ଧରିଥିଲେ, ନିଜ ପାଖରେ ଥିବା ଏକ ବୋଟଲରୁ ପାଣି ବାହାର କରି ସୌମ୍ୟବାବୁଙ୍କ ମାଆଙ୍କ ଉପରେ ପକାଇଦେଲେ। ଆଉ ଦେଖୁ ଦେଖୁ କିଛି ସମୟ ପରେ ସୌମ୍ୟବାବୁଙ୍କ ମାଆଙ୍କ ଚେତା ଫେରି ଆସିଲା। ସେ ଆଖି ଖୋଲି ବଲ ବଲ କରି ସମସ୍ତଙ୍କୁ ଚାହିଁଲେ। ଯେଉଁ ଲୋକ କିଛି ସମୟ ପୂର୍ବରୁ ଚେତା ଶୂନ୍ୟ ହୋଇ ପଡ଼ିଥିଲା, ବଞ୍ଚିବା ମରିବା କିଛି ଠିକ୍ ନଥିଲା, ସେ ଲୋକ ହଠାତ୍ ସାମାନ୍ୟ ପାଣି ଛିଞ୍ଚାରେ ଆଖି ଖୋଲି ବସିଲା। ଏ ଚମତ୍କାର ନୁହେଁ ତ ଆଉ କ'ଣ? ଏ କ'ଣ ଏକ ସାମାନ୍ୟ ଘଟଣା? ଏସବୁ ଦେଖି ସୌମ୍ୟବାବୁ କୁଣ୍ଢେଇ ଧରିଲେ ସେହି ଯୁବକ ଜଣକୁ, ଆଉ ଧନ୍ୟବାଦ ଦେଲେ। କିନ୍ତୁ ସେ ଯୁବକ ଜଣକ କିଛି ନ କହି ଟିକେ ମୁରୁକି ହସି ଦେଇ ସବୁ ସେହି କଳା ଠାକୁରଙ୍କ ଲୀଳା ବୋଲି କହିଦେଇ ଚାଲିଗଲେ। ସମସ୍ତେ ତାଙ୍କ ଯିବା ବାଟକୁ ଚାହିଁ ରହିଥାନ୍ତି। ଆଉ କିଛି ସମୟ ପରେ ସେ ସତେ ଯେମିତି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। କିଛି କ୍ଷଣ ଭିତରେ କ'ଣ ସବୁ ଘଟିଗଲା ବୋଲି ସମସ୍ତେ ଭାବୁଥାନ୍ତି। ସୌମ୍ୟବାବୁ ଆଉ ତାଙ୍କ ପରିବାର ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇ ରହିଥିଲେ। କ'ଣ ସବୁ ଘଟିଗଲା ବୋଲି କେହି ବିଶ୍ୱାସ କରିପାରୁନଥିଲେ। କିନ୍ତୁ କିଛି ସମୟ ପରେ ସମସ୍ତେ ଠିକ୍ ବୁଝିପାରିଲେ ସେହି କାଳିଆ ଠାକୁରଙ୍କ ଲୀଳାକୁ। ସୌମ୍ୟବାବୁ ଚିତ୍କାର କରି କହି ଉଠିଲେ, କିଏ କହିଲା ପ୍ରଭୁ ନାହାନ୍ତି? ମୋ କାଳିଆ ଠାକୁର ତ ଏଠି ଅଛନ୍ତି। ମୋ ଡାକ ଶୁଣି ଦୌଡ଼ି ଚାଲି ଆସିଲେ ମୋ ମାଆଙ୍କୁ ବଞ୍ଚାଇବାକୁ। ମୋ କାଳିଆ ସାଆନ୍ତ ଏଇ ବଡ଼ ଦେଉଳରେ ଅଛନ୍ତି। ସେ କାହାରି ଦୁଃଖ ସହିପାରନ୍ତିନି, ସେ କାହାକୁ କଷ୍ଟରେ ଦେଖି ରହିପାରନ୍ତିନି। ସେ ତ ମୋ ଦୀନବନ୍ଧୁ, ସେ ତ ମୋ ଦାରୁବ୍ରହ୍ମ। ସୌମ୍ୟବାବୁଙ୍କ କଥା ଶୁଣି ସମସ୍ତେ ଏକା ସାଙ୍ଗରେ କହି ଉଠିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ନାମ ଧ୍ୱନିରେ କମ୍ପି ଉଠିଲା ଶ୍ରୀମନ୍ଦିର, ବାଜି ଉଠିଲା ବଡ଼ଦେଉଳର ଘଣ୍ଟି। ସତରେ କି ଚମତ୍କାର ଅନୁଭୂତି! ହେ ମହାପ୍ରଭୁ, ସତରେ ତୁମ ମହିମା ଅପାର। ଧନ୍ୟ ତୁମେ ମହାପ୍ରଭୁ, ଆଉ ଧନ୍ୟ ତୁମ ଭକ୍ତ। ତୁମ ଭଳି ଠାକୁର ସାରା ଜଗତରେ ନାହିଁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।